ଦୁନିଆରେ କିଏ ପ୍ରକୃତ ଈଶ୍ୱର ଦିଶଇ ପଥର ପରି। ପଥର ପୂଜିଲେ ନ ହୁଏ ଠାକୁର, ପଥରେ ସିନ୍ଦୁର ମାରି। ପ୍ରକୃତ ଈଶ୍ୱର ତାକୁ ହିଁ କହିବା ଯିଏ ଦିଏ ବଳିଦାନ। ଦେଶ ପାଇଁ ଯିଏ ଜୀବନ ଉତ୍ସର୍ଗେ, କରିବା ତା ଆତ୍ମଗାନ। ଦେଶ ସ୍ୱାଧୀନତା ଯିଏ ଆଣିଛନ୍ତି, ଦେଶ ପାଇଁ ଯିଏ ବୀର। ଦେଶମାନ ଯିଏ ରକ୍ଷା କରିଛନ୍ତି, ସିଏ ପ୍ରକୃତ ଈଶ୍ୱର। ପୁଅ ପାଇଁ ପିତା ନାୟକ ସଦୃଶ, ଝିଅର ପ୍ରଥମ ପ୍ରେମ। ଯାହା ମୁଣ୍ଡେ ଥାଏ ପିତାର ଆଶିଷ, ସଫଳ ହୁଏ ତା ଜନ୍ମ। ହାତ ଧରି ବାପା ଆଗକୁ ବଢ଼ାଇ, ବତାଏ ଉତ୍ତମ ମାର୍ଗ। ସ୍ୱାଭିମାନ ପାଠ ଆମକୁ ପଢ଼ାଇ, ବୁଝାଏ ଜୀବନ ଧର୍ମ। 10 ମାସେ ଗର୍ଭେ କରିକି ଧାରଣ, ଜନ୍ମ ଦିଏ କଷ୍ଟ ସହି। ମାତୃ ଋଣ କେବେ ଶୁଝି ନ ପାରିବା, ମା ସିଏ ସ୍ନେହମୟୀ। ମା ଜୀବନର ପ୍ରଥମ ଶିକ୍ଷକ, ଶିଖାଏ ଜୀବନ ପାଠ। ଗଢ଼ିକି ଆମର ଉତ୍ତମ ଚରିତ୍ର, ଦେଖାଏ ଉତ୍ତମ ପଥ। ବାପା ମା ପରି ଚିକିତ୍ସକ ମଧ୍ୟ, ବିଧାତାର ଅନ୍ୟ ରୂପ। ଚିକିତ୍ସା କରାଇ ପୁନର୍ଜନ୍ମ ଦିଏ, ଜଳାଇ ଜୀବନ ଦୀପ। ଚିକିତ୍ସା ଆମର କରେ ଚିକିତ୍ସକ, ନିଃସ୍ୱାର୍ଥ ଭାବନା ରଖି। ପ୍ରାଣଦାତା ପରି ନବ ପ୍ରାଣ ଦେଇ, ଆଲୋକିତ କରେ ଆଖି। ଦେଶ ରକ୍ଷକ ସେନା ବାହିନୀ ମଧ୍ୟ ଈଶ୍ୱରୀୟ ପ୍ରତିମୂର୍ତ୍ତି। ଶତ୍ରୁ ଆକ୍ରମଣରୁ ଦେଶ ରକ୍ଷା କରେ, ଦେଖାଇ ନିଜର ଛାତି। ମୁଖେ ଦେଶ ଭକ୍ତି, ଓଠେ ଜୟ ଧ୍ୱନି। ଭାବନାରେ ଦେଶ ନାମ, ପ୍ରାଣ ନ୍ୟେଚ୍ଛାବର କରି ଦେଶ ପାଇଁ, କରିଯାଏ ନିଜ କର୍ମ। ମାନବ ବିକାଶେ ସମାଜ ସଜାଡ଼େ, ହୋଇ ସେବାୟତ କର୍ମୀ। ପ୍ରକୃତି ସେବାରେ ନିଜକୁ ସମର୍ପି, ବୋଲାଏ ପ୍ରକୃତି ପ୍ରେମୀ। ମାନବ ସେବାକୁ ଶ୍ରେଷ୍ଠ ସେବା ଭାବି, କରେ ଯେ ଏହା ପାଳନ। ମାନବ ପ୍ରେମୀ ସେ ସେବାୟତ କର୍ମୀ, ଈଶ୍ୱରୀୟ ଅବଦାନ।